ସୁସ୍ୱାଦୁ ବ୍ୟଞ୍ଜନରେ ମହକିଲା ଶ୍ରୀକ୍ଷେତ୍ରର ମାତାମଠ। ଆଜି ପବିତ୍ର ମାର୍ଗଶୀର ମାସ ଗୁରୁବାର ଦ୍ୱାଦଶୀ ତିଥି। ବଡ଼ ଆୟୋଜନରେ ପାଳନ ହୋଇଛି ଆମ ସଂସ୍କୃତି ପରମ୍ପରା ଓ ଧର୍ମୀୟ ଭାବନାର ଅନନ୍ୟ ପର୍ବ ବ୍ୟଞ୍ଜନ ଦ୍ୱାଦଶୀ। ପୁରୀର ଗୌରବିହାର ଆଶ୍ରମରେ ଶ୍ରଦ୍ଧାର ସହ ପ୍ରସ୍ତୁତ ହୋଇଥିଲା 851 ପ୍ରକାର ବ୍ୟଞ୍ଜନ। ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଏହି ବ୍ୟଞ୍ଜନ ଅର୍ପଣ କରାଯିବା ସହ ଭକ୍ତ ଶ୍ରଦ୍ଧାଳୁଙ୍କୁ ପରଷାଯାଇଛି। ବିଭିନ୍ନ ପିଠା ମିଠା ଅନ୍ନ ଶାଗ ମୁଗ ରସା ପାମ୍ପଡ଼ ରାଇତା ଚଟଣି କ୍ଷୀରି ଆଦି ସୁସ୍ୱାଦୁ ପ୍ରସାଦ ନିଃଶୁଳ୍କ ସେବନ କରିଛନ୍ତି ଶ୍ରଦ୍ଧାଳୁ। କିମ୍ବଦନ୍ତୀ କୁହେ ଦ୍ୱାପର ଯୁଗରେ ମା ଯଶୋଦା ସ୍ନେହ ଶ୍ରଦ୍ଧାର ସହ ଏହି ଦିନରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏହି ପରମ୍ପରାକୁ ବୈଷ୍ଣବ ଗୌଡ଼ିଓମାନେ ବଞ୍ଚାଇ ରଖିଥିବା ବେଳେ ଏହି ପର୍ବର ଯଥେଷ୍ଟ ପୂର୍ବରୁ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ପାଇଁ ଆରମ୍ଭ ହୁଏ ପ୍ରକ୍ରିୟା। ଗଞ୍ଜାମ ଗଜପତି ପୁରୀ ତଥା ପଶ୍ଚିମବଙ୍ଗର ବହୁ ଶ୍ରଦ୍ଧାଳୁ ରାଧାଙ୍କୁ ସ୍ମରଣ କରି ବହୁ ଶ୍ରମ କରି ବହୁ ବିଧି ବ୍ୟଞ୍ଜନ ପ୍ରସ୍ତୁତ କରିବା ସହ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି। ଏହି ମାର୍ଗ ଦ୍ୱାଦଶୀ ତିଥିମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି ଦ୍ୱାଦଶୀ ତିଥି। ଏଣୁ ଏହି ମାର୍ଗଶୀର ମାସ ଶୁକ୍ଳ ଦ୍ୱାଦଶୀ ତିଥିରେ ଅବସରରେ ମା ଯଶୋଦାଙ୍କୁ ଆଉ ରାଧାରାଣୀଙ୍କ ସହାୟତାରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରୀତି ପାଇଁ ବହୁବିଧ ପ୍ରକାର ବ୍ୟଞ୍ଜନ ତିଆରି କରିଥିଲେ। ଏହି ବର୍ଷ 851 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବାର ସୌଭାଗ୍ୟ ଏମାନେ ପାଇଥିଲେ। ରାଧାରାଣୀଙ୍କ କୃପା ଗୋଟେ ମାନେ ଠାକୁରାଣୀଙ୍କର ଠାକୁରଙ୍କର କୃଷ୍ଣଙ୍କର ଗୋଟେ କୃପା। ସବୁ ଉତ୍ସାହର ସହିତ ଆମେ ସବୁ ପ୍ରସାଦ ପାଆନ୍ତି, ବହୁତ ଭକ୍ତ ଆସି ପ୍ରସାଦ ପାଆନ୍ତି, ବହୁତ ଖୁସି ଲାଗେ। ସମସ୍ତେ ଆମେ ବହୁତ ସୌଭାଗ୍ୟ ଅର୍ଜନ କରୁ, ସେମିତି ଠାକୁରଙ୍କର କୃପା ଯୋଗୁରୁ ଆସିକିରି ଠାକୁରଙ୍କର କିଛି ଆମେ ଗୋଟେ ସେବା କରିପାରୁଛୁ। ଏ ଭୋଜନ କ୍ଷେତ୍ରରେ ମାଙ୍କର ବ୍ରହ୍ମାଣ୍ଡର ଯେ ମା ସିଏ ଅର୍ପଣ କରନ୍ତି ପ୍ରଭୁ, କ'ଣ ନ ହେଇଥିବ ସିଏ। ଆଜି ସେ ଦୁର୍ଲଭ ସୁଯୋଗ ଆମ ଭଳିଆ ଲୋକ ଆଜି ଏଠି ପାଇପାରିବୁ, ତାଠୁ ଆଉ ବଡ଼ ଧନ୍ୟ ଜୀବନ ମୋର ଆଉ କିଛି ନାହିଁ। ସେହିପରି ପିପିଲି ଆଳିଶ ନିକଟ ରାଧାଗୋବିନ୍ଦ ମଠରେ ମଧ୍ୟ ବ୍ୟଞ୍ଜନ ଦ୍ୱାଦଶୀ ତିଥି ଦୀର୍ଘ 20 ବର୍ଷ ହେବ ପାଳିତ ହୋଇଆସୁଛି। ମହନ୍ତ ଗୋସେଇଙ୍କ ଦ୍ୱାରା 56 ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। 4 ପ୍ରକାରର ଅନ୍ନ ବ୍ୟଞ୍ଜନ ଶାଗ ଭଜା ଖଟା କ୍ଷୀରି 6 ପ୍ରକାର ଡାଲି ବିଭିନ୍ନ ତରକାରୀ ଭଜା ପାମ୍ପଡ଼ ବଡ଼ି ପକୁଡ଼ି ଆଳୁଚପ ବରା ସହ ବିଭିନ୍ନ ତେଲ ଭାଜି ଖାଦ୍ୟ ବ୍ୟଞ୍ଜନର ମୁଖ୍ୟ ଆକର୍ଷଣ ରହିଥାଏ। ବ୍ୟଞ୍ଜନ ପ୍ରସ୍ତୁତିରେ ଶ୍ରଦ୍ଧାଳୁମାନେ ସହଯୋଗ କରିଥାନ୍ତି। ସମସ୍ତ 56 ବ୍ୟଞ୍ଜନ ରନ୍ଧନ ପରେ ଆରାଧ୍ୟ ଶ୍ରୀ ରାଧାଗୋବିନ୍ଦଙ୍କୁ ଭୋଗ ଅର୍ପଣ କରାଯାଇଥାଏ ଏବଂ ପରେ ଆଖପାଖରୁ ଆସିଥିବା ଭକ୍ତ ଆଗନ୍ତୁକଙ୍କୁ ପ୍ରସାଦ ସେବନ କରାଯାଏ। 56 ପ୍ରକାର ବ୍ୟଞ୍ଜନ ରନ୍ଧା ହୁଏ, କାହିଁକି ନା ଯଶୋଦା ମା ତାଙ୍କ ପୁଅ କୃଷ୍ଣ ଭଗବାନଙ୍କୁ ଯେଉଁଟା ଦେଇଥିଲେ ସେହି ସମୟରେ ସିଆକୁ ଆମେ ଅନୁକରଣ କରି ଯେତେ ମଠ ବାଡ଼ି ଅଛି, ଯେତେ ଆମର ଓଡ଼ିଶାରେ ବା ଓଡ଼ିଶା ବାହାରେ ଯେତେ ମଠବାଡ଼ି ଅଛି, ଏଠି ଏଇ ବ୍ୟଞ୍ଜନ ଦ୍ୱାଦଶୀଟା ପାଳନ କରାହେଉଛି। ଭୋଗ ଲାଗିଲା ସକାଳୁ, ମଙ୍ଗଳା ଆଳତୀ ହେଇଗଲା, ତାପରେ ସିଙ୍ଗାର ଆଳତୀ ହେଲା, କଦଳୀ ସବୁ କ'ଣ ଯାହା ଭୋଗ ଲାଗିବା କଥା ଲାଗିଲା, ତାପରେ ତ ରୋଷେଇ ବସ ହେଇକିରି ଅନ୍ନ ମିଠା ଅନ୍ନ ହେଇଛି, ସାଧା ଅନ୍ନ ହେଇଛି, ମୁଗ ଡାଲି ହେଇଛି, ହରଡ଼ ମୁଁ ଆଉ ଗଣିପାରିବିନି ଆଇଟମ୍। ମାର୍ଗଶୀର ମାସ ଗୁରୁବାରରେ ଘରେ ଘରେ ମା ଲକ୍ଷ୍ମୀଙ୍କ ମାଣବସା ଚାଲିଥିବା ବେଳେ ଓଡ଼ିଶାର ପ୍ରତ୍ୟେକ ବିଷ୍ଣୁ ମନ୍ଦିର ମଠ ଦେବାଳୟମାନଙ୍କରେ ପାଳିତ ହୋଇଛି ବ୍ୟଞ୍ଜନ ଦ୍ୱାଦଶୀ। ଏହି ପର୍ବ ଦ୍ୱାପର ଯୁଗରୁ ପ୍ରଚଳିତ ହୋଇଆସୁଥିବା ଆମ ଧର୍ମଶାସ୍ତ୍ର ପ୍ରମାଣିତ କରୁଥିବା ବେଳେ ଏହି ତିଥିକୁ ନିଷ୍ଠାର ସହ ପାଳନ କରି ଶ୍ରଦ୍ଧାଳୁମାନେ ଆତ୍ମସନ୍ତୋଷ ଲାଭ କରିଥାନ୍ତି। ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ସହ ପୁରୀରୁ ଆଲୋକା ସୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।